ମାଟିର କଥାରେ ଦେଶାତ୍ମବୋଧର ରଙ୍ଗ। ସମୟର ଆହ୍ୱାନରେ ସେହି ବୀରମାନଙ୍କୁ ଆଉଥରେ ସମ୍ମାନ ଜଣାଇବା ପାଇଁ ଆମର ଏହି ପ୍ରୟାସ ମୋ ମାଟି ମୋ ଦେଶ। ଆସନ୍ତୁ ସେହି ଶହୀଦମାନଙ୍କୁ ସମ୍ମାନ ଦେବା। ଏଥର ଆମ ସ୍ମରଣରେ ଶହୀଦ ପ୍ରସନ୍ନ ସାହୁ, ଶହୀଦ ଦେବାଶିଷ ସେଠୀଙ୍କ ବୀରତ୍ୱର କାହାଣୀ। ଆମର ବିଶେଷ କାର୍ଯ୍ୟକ୍ରମ ମୋ ମାଟି ମୋ ଦେଶ ଦେଖନ୍ତୁ ଗୁରୁବାର ରାତି 10:30। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।